ये अर्पण की भूमि है, ये तर्पण की भूमि है। उसकी नदी नदी हमारे लिए गंगा है, उसका कंकन कंकन हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए। और मरने के बाद कोई इस गंगा जल में बहते हुए हमारे अस्थियों को कोई कान लगाकर सुनेगा तो एक ही आवाज आएगा, भारत माता की जय। शुभ सकाळ। सम्मानित अध्यक्ष महोदय, ବରଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ଆମମାନଙ୍କୁ ଜ୍ଞାନର ଆଲୋକ ତୋରଣ ପ୍ରଦାନ କରୁଥିବା ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସାଥୀମାନେ, ଆଜି ମୋତେ ଏହି ପବିତ୍ର ମଞ୍ଚରେ ଦଣ୍ଡାୟମାନ ହୋଇ ଅଶୀତମ ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆପଣମାନଙ୍କୁ ଅଶୀତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଏହି ଦିନ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ଆତ୍ମଚିନ୍ତନର ଦିନ। ଏହା ସେହି ମହାନ ବୀରତ୍ୱଙ୍କୁ ସ୍ମରଣ କରିବାର ଦିନ ଯେଉଁମାନେ ନିଜ ଜୀବନକୁ ହସି ହସି ମାତୃଭୂମି ପାଇଁ ଉତ୍ସର୍ଗ କରିଥିଲେ। 15 ଅଗଷ୍ଟ 1947 ମସିହାରେ ଏହି ତାରିଖ ଭାରତର ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ପ୍ରାୟ 200 ଶତାବ୍ଦୀ ପରେ ଦାସତ୍ୱ ପରେ ଭାରତ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା। ଆଜି 2026ରେ ଏହି ସ୍ୱାଧୀନତାର 80 ବର୍ଷ ପୂରଣ କରି ଆମେ ଗର୍ବର ସହ ତ୍ରିରଙ୍ଗା ତଳେ ଠିଆ ହୋଇଛୁ। ବନ୍ଧୁମାନେ, ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଅସଂଖ୍ୟ ବଳିଦାନର ଫଳ। ଯେତେବେଳେ ଫାଶୀର ମଞ୍ଚ ପ୍ରସ୍ତୁତ ହେଉଥିଲା, କେତେକ ଯୁବକ ହସି ହସି ଆଗକୁ ଆସୁଥିଲେ। ସେମାନଙ୍କ ମୁହଁରେ ଭୟ ନଥିଲା, ଥିଲା କେବଳ ଦେଶପ୍ରେମ। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଲଢ଼ି ନଥିଲେ, ସେମାନେ ଭାରତକୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ଗୋପବନ୍ଧୁ ଦାସ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢ଼ି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଭାରତର ଭାରତର ସ୍ୱାଧୀନତା ସଂଗ୍ରାମ କେବଳ କିଛି ମହାନ ବ୍ୟକ୍ତିଙ୍କ ଇତିହାସ ନୁହେଁ, ଏହା କୋଟି କୋଟି ସାଧାରଣ ଭାରତୀୟଙ୍କ ଅସାଧାରଣ ସାହସର କାହାଣୀ। ଏହି ପବିତ୍ର ଅବସରରେ ଆମେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମ ଓଡ଼ିଶା ମାଟି ମଧ୍ୟ ଦେଶପ୍ରେମର ଅନେକ ଉଜ୍ଜ୍ୱଳ ଇତିହାସ ରଚିଛି। ବୀର ସୁରେନ୍ଦ୍ର ସାଏଙ୍କ ଅଦମ୍ୟ ସାହସ, ଶହୀଦ ବାଜି ରାଉତଙ୍କ ଅପୂର୍ବ ବଳିଦାନ ଏବଂ ଅନେକ ଅଜଣା ସଂଗ୍ରାମୀଙ୍କ ତ୍ୟାଗ ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛି। କିନ୍ତୁ ବନ୍ଧୁମାନେ, ଆଜି ଆମ ସାମ୍ନାରେ ଶତ୍ରୁର ଗୁଳି ନାହିଁ। ଆଜିର ଚ୍ୟାଲେଞ୍ଜ ହେଉଛି ଅଜ୍ଞାନତା, ଦୁର୍ନୀତି, ପରିବେଶ ପ୍ରଦୂଷଣ, ଘୃଣା ଏବଂ ଦାୟିତ୍ୱହୀନତା। ଆଜିର ଯୁଦ୍ଧ ସୀମାରେ ନୁହେଁ, ଆମର ଚରିତ୍ର ଭିତରେ ଚାଲିଛି। ଆଜି ଆମେ ଛାତ୍ରଛାତ୍ରୀ ଅଛେ, କିଛି ବର୍ଷ ପରେ ଆମେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଶିକ୍ଷକ, ସୈନିକ, ପ୍ରଶାସକ ଓ ଉଦ୍ୟୋଗୀ ହେବୁ। ଭାରତର ଆଗାମୀ ଭବିଷ୍ୟତ ଆମ ହାତରେ ଲେଖାଯିବ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଭଲ ନାଗରିକ ହେବା, ସତ୍ୟ କହିବା, ନକଲ ନ କରିବା, ନାରୀଙ୍କୁ ସମ୍ମାନ କରିବା, ପରିବେଶକୁ ସୁରକ୍ଷା କରିବା, ଡିଜିଟାଲ ଯୁଗରେ ସତ୍ୟ ସୂଚନାକୁ ଗୁରୁତ୍ୱ ଦେବା। କାରଣ ଦେଶପ୍ରେମ କେବଳ ଗୋଟିଏ ଦିନର ନାରା ନୁହେଁ, ଏହା ପ୍ରତ୍ୟେକ ଦିନର ଆଚରଣ। ପ୍ରିୟ ବନ୍ଧୁମାନେ, ଆମ ସୈନିକମାନେ ହିମାଳୟ ବରଫରେ ରାତି କାଟନ୍ତି, ଯାହାଫଳରେ ଆମେ ଶାନ୍ତିରେ ପଢ଼ିପାରୁ। ଆମ କୃଷକ ଖରା ଓ ବର୍ଷାରେ ପରିଶ୍ରମ କରନ୍ତି, ଯାହାଫଳରେ ଆମ ଥାଳିରେ ଖାଦ୍ୟ ପହଞ୍ଚେ। ଆମ ବୈଜ୍ଞାନିକମାନେ ଦିନରାତି ଗବେଷଣା କରନ୍ତି, ଯାହାଫଳରେ ଭାରତ ବିଶ୍ୱରେ ଉଚ୍ଚତା ଛୁଇଁଛି। ତେବେ ଆମେ କ'ଣ କରିବୁ? ଆମେ ସଚ୍ଚୋଟ ହେବୁ, ଆମେ ପରିଶ୍ରମୀ ହେବୁ, ଆମ ଦେଶକୁ ଭଲ ପାଇବୁ। ଆମେ ନିଜ ସଫଳତା ସହିତ ଭାରତର ସଫଳତାକୁ ମଧ୍ୟ ଯୋଡ଼ିବୁ। ମନେ ରଖନ୍ତୁ, ଦେଶର ଭବିଷ୍ୟତ କୌଣସି ସଂସଦ ଭବନରେ ନୁହେଁ, ଆଜିର ଶ୍ରେଣୀଗୃହରେ ଗଢ଼ାଯାଉଛି। ଆସନ୍ତୁ ଏହି 80ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା, ମୁଁ ମୋ ଦେଶକୁ ଭଲ ପାଏ, ମୁଁ ସବୁବେଳେ ସତ୍ୟ ଓ ସତତାର ପଥରେ ଚାଲିବି, ମୁଁ ମୋର ଜ୍ଞାନ, ପରିଶ୍ରମ ଓ ଚରିତ୍ର ଦ୍ୱାରା ଭାରତକୁ ଆହୁରି ଶକ୍ତିଶାଳୀ କରିବି। ମୁଁ କେବଳ ସଫଳ ମଣିଷ ନୁହେଁ, ଜଣେ ଦାୟିତ୍ୱବାନ ଭାରତୀୟ ହେବି। ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆମ ପୂର୍ବଜମାନେ ଆମକୁ ସ୍ୱାଧୀନ ଭାରତ ଦେଇଥିଲେ, ଏବେ ଆମର ପାଳି। ଆସନ୍ତୁ ପିଢ଼ିକୁ ଏକ ସମୃଦ୍ଧ, ସଶକ୍ତ, ସୁନ୍ଦର ଓ ଏକତାବଦ୍ଧ ଭାରତ ଦେବା। ଆସନ୍ତୁ ସମସ୍ତେ ମିଶି ଗର୍ବର ସହିତ କହିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ଥ୍ୟାଙ୍କ ୟୁ।